ଦୋକାନ ମୁଁ ପ୍ରୋପ୍ରାଇଟର୍। ମୋ ନାଁ ସୁରେଶ କୁମାର ମହାନ୍ତି। ହଁ, ଏଗଡ଼ ଛେନାପୋଡ଼ କାଉଣ୍ଟର୍ର ମୁଁ ପ୍ରୋପ୍ରାଇଟର୍। କେତେ ବର୍ଷ ହେଲା ଛେନାପୋଡ଼ ବେପାର କଲେ? ମୋର ଏ ଭିତରେ ବସିବାର ହେଇଗଲା ହାର୍ଡ଼ଲି 10 ବର୍ଷ ପାଖାପାଖି ହେଇଗଲା। 10 ବର୍ଷ ହେଲା କାଉଣ୍ଟର୍ ଖୋଲିବାର। ଛେନାପୋଡ଼ ବିଷୟରେ କ'ଣ କହିବେ? ଛେନାପୋଡ଼ ବିଷୟରେ ଆଜ୍ଞା ଦେଖନ୍ତୁ, ଖୁସିର ଖବର ଯେ ଛେନାପୋଡ଼ ଯିଏ ପ୍ରାଣ ପ୍ରତିଷ୍ଠାତା ସୁଦର୍ଶନ ସାହୁ, ସିଏ ଆମ ସାହିର ଏବଂ ଏଇଠୁ ସିଏ ହିଁ ଛେନାପୋଡ଼ ତିଆରି କରିଛନ୍ତି। ଏଇଠୁ ଛେନାପୋଡ଼ ବର୍ତ୍ତମାନ ଯାଇକି ସବୁଆଡ଼େ ଶିଖିଛନ୍ତି ଏବଂ ଏଇଠୁ ଛେନାପୋଡ଼ ବର୍ତ୍ତମାନ ଆମର ଓଡ଼ିଶା ବାହାରକୁ, ଭାରତର ପ୍ରାୟ ଗଳିଗନ୍ଧି କି ମଧ୍ୟ ଯାଇଛି, ପ୍ଲସ୍ ଭାରତ ବାହାରକୁ ମଧ୍ୟ ଦରକାର ପଡ଼ିଲେ ଆମେ ତାଙ୍କର ଆଶୀର୍ବାଦରେ ଆମେ ବି ଭାରତ ବାହାରକୁ ଏଠୁ ଛାଡ଼ିଛୁ, ଲୋକ ବି ନେଇକି ଯାଇଛନ୍ତି ଏ ଜାଗାରୁ। ନୟାଗଡ଼ ଛେନାପୋଡ଼ ଆମର, ଆଉ କାହାର ନୁହଁ ଆଜ୍ଞା, ଏଇଟା ଏଇଠି ହିଁ ତିଆରି ହେଇଛି। ଅତି କ୍ୱାଲିଟିର ବି ସାମ୍ନାରେ ହିଁ ଦୋକାନ ନାଁ କରିଥିଲା ଆମ ବାବା ଜେଜେବାପାଙ୍କଠୁ ଆମେ ଶୁଣି ଆସିଛୁ। ଏଠି କାହାର ଅବଦାନ କିଛି ନାହିଁ, ଏଇଟା ନୟାଗଡ଼ର ଛେନାପୋଡ଼। ନୟାଗଡ଼ ଛେନାପୋଡ଼ ହିଁ ସବୁଆଡ଼େ ଯାଇଛି, ସବୁଆଡ଼େ ବିକି ନୟାଗଡ଼ ଛେନା ବୋଲି ବିକୁଛନ୍ତି, କିନ୍ତୁ ଆମର ପ୍ରକୃତ ଛେନାପୋଡ଼ ତ ଆମ ନୟାଗଡ଼ର। ଛେନାପୋଡ଼ ପ୍ରସ୍ତୁତିରେ କିଛି କହିପାରିବେ? ହଁ, ପ୍ରସ୍ତୁତି ଭିତରେ ଅଛି ଆଜ୍ଞା, ପ୍ରସ୍ତୁତି ଅଛି। ଛେନାପୋଡ଼ ଆସୁଛି, ଆମର ପଟା ଛେନା ଆସୁଛି, ପଟା ଛେନା ଆସୁଛି। ପଟା ଛେନା ପରେ ଜଷ୍ଟ 20 ଗ୍ରାମ 15 ଗ୍ରାମ 10 ଗ୍ରାମ ଟିକେ ଜଷ୍ଟ ଅଠା ଧରିବା ପାଇଁ ଟିକେ ସୁଜି ଟିକେ ପଡ଼ିବ, ଟିକେ ନା ଜଷ୍ଟ ପଡ଼ିବ। ତା ବାଦେ ବହୁତ ଗୁଜୁରାତି ଫୁଜୁରାତି ଏ ଜିନିଷ ଗୁଡ଼ାକ ଜିନିଷ ପଡ଼ିବ, ଶାଳପତ୍ର ଅଛି, ଘିଅ ଟିକେ ପଡ଼ିବ, ସବୁଟା ସବୁ ସେଟ୍ ସାଟ୍ ହେଇସାରିପାର। 2 ଘଣ୍ଟା 2.5 ଘଣ୍ଟା ଲାଗିବ ପୋଡ଼ିବା ପାଇଁ, ଥଣ୍ଡା ହେବା ପାଇଁ ଲାଗିବ 12 ଘଣ୍ଟା। ତା'ପରେ ଲୋକ ଯେମିତି ନେବା କଥା ଯେମିତି ବ୍ୟବହାର କରିବା କଥା ବ୍ୟବହାର କରିବେ, ଯେତେ ସମୟ ଶୁଖିବ ପୋଡ଼ ସେତେ ସମୟ ଯାଇ ପୋଡ଼ଟା ଲାଷ୍ଟିଂ କରିପାରିବ, ଟେଷ୍ଟ ରହିବ, ଲାଷ୍ଟିଂ କରିବ, ଯେତେ ଦିନ ଆପଣ ଅଲରେଡ଼ି ରଖିପାରିବେ। ଚାହିଦା କିପରି ଅଛି ଆଜ୍ଞା? ଆପଣଙ୍କୁ ଓଡ଼ିଶା ବାହାରକୁ ଯାଉଛି, ଆପଣଙ୍କର ଚାହିଦା କିପରି ଅଛି? ଚାହିଦା ମୋର ଆଜ୍ଞା ବର୍ତ୍ତମାନ ଯେତିକି ଆମର ଏଇ ରାସ୍ତାଟା ହେଉଛି ପଶ୍ଚିମାଞ୍ଚଳ ରାସ୍ତା, ଏଇଠି ସବୁ ବଡ଼ ବଡ଼ ହାଇ ଲେବୁଲ ଅଫିସର ଫଫିସର ମାନେ ବି ନେଇକି ଯାଉଛନ୍ତି, ବାହାରକୁ ପଠାଉଛନ୍ତି, ଫୋନ୍ କରିଦେଉଛନ୍ତି ମଧ୍ୟ, ଆମେ ବସ୍ରେ ମଧ୍ୟ ପଠାଇ ଦେଉଛୁ, ଆଉ ସେମାନେ ବି ଗାଡ଼ି କରିକି ପଠାଉଛନ୍ତି ଯେ ଆମ ପାଇଁ 10 କେଜି କି 20 କେଜି 25 କେଜି ମିଠା ପଠାଇ ଦିଅ। ଆମେ ବହୁତ ଭୁବନେଶ୍ୱର ବହୁତ କାର୍ଯ୍ୟାଳୟକୁ ମଧ୍ୟ ଆମର ପୋଡ଼ ଗଲାଣି ଏଠୁ, ଆଉ ଓଡ଼ିଶା ବାହାରକୁ ମଧ୍ୟ ବାହା ପାଣିରେ ବି ନେଇକି ଯାଇଛନ୍ତି, ଆମର ଛେନାପୋଡ଼ ନେଇକି ଯାଇଛନ୍ତି, ଆଉ ସେମାନେ କହନ୍ତି ନୟାଗଡ଼ ଛେନାପୋଡ଼ ଆଉ କେହି କେହି କରିପାରିଲାନି କି କେହି କରିପାରିବେ ନାହିଁ। ଜିଆଇ ଟ୍ୟାଗ୍ ବିଷୟରେ କ'ଣ କହିବେ? ଜିଆଇ ଟ୍ୟାଗ୍ଟା ହେଲେ କ'ଣ ଆଜ୍ଞା, ଟିକିଏ ଏତିକି ଗରିବ ଗୁରୁବା ଲୋକ ସୁବିଧା ପାଇପାରିବେ, ଗୋ ଫାର୍ମ ହୋଇପାରିବ, ବିଭିନ୍ନ ପ୍ରକାର ବ୍ୟବସାୟ ଆପଣ ଯେ ବଢ଼ିପାରିବ, ତା'ପରେ କି ଆମର ଛେନାପୋଡ଼ଟା ବର୍ତ୍ତମାନ ସେଇ ଅନୁସାରେ ଆମେ ଜାଣିଲେ ବର୍ତ୍ତମାନ ରେପୁଟେଡ଼ ନୟାଗଡ଼ ଯେତେବେଳେ ଛେନାପୋଡ଼ ହେଇଗଲା ହେଇଯିବ, ଆମେ ବାହାରକୁ ଛାଡ଼ିପାରିବୁ, ଆମେ ଲାଇସେନ୍ସ ପାଇପାରିବୁ, ଛେନାପୋଡ଼ଟା କେମିତି ଲାଷ୍ଟିଂ କରିପାରିବ ବହୁତ ଦିନ, କେମିତି ଟେଷ୍ଟ ହେଇପାରିବ, ଆମେ ସେ ଅନୁସାରେ ଟିକିଏ ପରିଶ୍ରମ କରି ଲାଗିବୁ ଆଉ କ'ଣ।